ଆସନ୍ତୁ, ଆଜି ଆମେ ବିନୋଦ ଭାଇନାଙ୍କର ଦହିବରା ଆଳୁଦମ ଖାଇବା। ମୁଁ ବହୁତ ଥର ଆସିଲିଣି ଏଠିକି, ସବୁବେଳେ ସିଡ଼ିଓକୁ ଆସେ, କିନ୍ତୁ ହେଲେ ଆଜି ଗୋଟେ ଥର ମୋର ଇଚ୍ଛା ହେଲା ବିନୋଦ ଭାଇନାଙ୍କ ଦହିବରାଟା କ'ଣ ସେଇଟା ଜାଣିବା ପାଇଁ। ଏଇ ଦେଖନ୍ତୁ ଭାଇନା କେମିତି ପ୍ରତ୍ୟେକ ମସଲା ଟିକେ ଟିକେ ପକାଇକି ଦହିବରାଟା ଦେଉଛନ୍ତି। ତ ଆପଣମାନେ ଗୋଟେ ଥର ସିଡ଼ିଏ ଲୋକେସନ୍ କହିଦେଉଛି, ପାତ୍ର ଇଲେକ୍ଟ୍ରୋନିକ୍ସ ପୁରା ସାମ୍ନା। ତ ଭାଇନା ଆମକୁ ପୁରା ସ୍ପେଶାଲ ମାର୍କେଟରେ ଦହିବରା ଆଳୁଦମ ବନେଇକି ଦେଉଛନ୍ତି। ତ ଆପଣମାନେ ଆସିକି ବି ଗୋଟେ ଥର ଏଠି ଟେଷ୍ଟ କରିକି ଯାଆନ୍ତୁ। ଭାଇନା ଆପଣ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ। ଆମର କ'ଣ ଅଛି ଆଜ୍ଞା, ଆପଣ ଖୁସି ମାନେ ଆମେ ଖୁସି। ଆଚ୍ଛା, ଆପଣଙ୍କର କିଛି ରେଟ୍ ସହିତ କିଛି କାହାକୁ କମ୍ ଭେଦଭାବ କିଛି ଅଛି? ନଟ୍ ପ୍ରୋବ୍ଲେମ୍, ଯାହା ହେଲେ ବି ଚଳିବ। ଏନିଫର୍ 10 ଟଙ୍କାରୁ ଆରମ୍ଭ ପୁରା 60 ଟଙ୍କା ଯାକେ। ଦେଖନ୍ତୁ, ଏମିତିଆ କୌଣସି ଆପଣ କଟକ ସହରରେ ଦହିବରା ପାଇବେନି। ଭାଇନା କହୁଛନ୍ତି ଆପଣଙ୍କୁ ଯେମିତି ଚାହୁଁଛନ୍ତି ସେ ସୁଲଭ ମୂଲ୍ୟରେ ଆପଣଙ୍କୁ ସେ ଦହିବରା ଦେବେ। 10 ଟଙ୍କାରୁ ଆରମ୍ଭ 60 ଟଙ୍କା ଯାକେ, ବାସ୍ ଠିକ୍ ଅଛି। ମାଗିବାକୁ ପଡ଼ିବ, କିନ୍ତୁ ଆପଣ ଯଦି ପଇସା ଦେଇଦେଲେ ତ ଭଲ କଥା, ଏଠି ବାକି ନାହିଁ, ଯାହା ଖାଇବେ ନଗଦ ଖାଇବେ। ନା ନା, ଖାଇସାରିଲା ପରେ ପଇସା ନଥିଲେ ବି ଆମେ ସେମିତି ଫ୍ରି ଅଫ୍ କଷ୍ଟ। ଓ ଭାଇ, ଆପଣଙ୍କ ଏ ସୁବିଧା ବି ଅଛି? ଆଜ୍ଞା। ତାହେଲେ ଏମିତିକା ସୁବିଧା ଆପଣ କଟକ ସହରରେ କେଉଁଠି ଆଜ୍ଞା ପାଇବେନି? ଏଇ ଦେଖନ୍ତୁ ଦହିବରାର କ୍ୱାଣ୍ଟିଟି ଦେଖନ୍ତୁ, ଏଥିରେ କଞ୍ଚା ଲଙ୍କା ମରା ହେଇକି ଦିଆହେଇଛି। ଏଇଟା ମୁଁ ଖାଉଛି ଆଜ୍ଞା, ଆପଣ ଯଦି ଆସିବେ କେବେ ଥରେ ଟେଷ୍ଟ କରିକି ଯାଆନ୍ତୁ।